हेलो भाई नमस्कार ओम श्री साईराम जय जगन्नाथ ମୁଁ ଆମ ମାମାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏହି ପବିତ୍ର ଦିନ ଜନ୍ମଦିନ ଶୁଭେଚ୍ଛା ଚ୍ୟାନେଲ୍ କେମିତି ପାଳନ କରୁଛନ୍ତି ସକାଳୁ ଉଠିକି ଘର ଗାଈକୁ ରୋଷେଇ କରୁଥିଲି ଡ୍ରମ୍ ଆବାଜ ଶୁଭିଲା। ଏତେ ଡ୍ରମ୍ ଆବାଜ କେଉଁଠି ହେଉଛି ମୋ ମନ ତ ଭାରି ଇଚ୍ଛା ହେଲା। ମୋ ଝିଅ ଗିର୍ଦି ଦେଇକି ଗ୍ରିଲ୍ ପାଖକୁ ଯାଇଲା। ଗ୍ରିଲ୍ ପାଖକୁ ଆସି ଦେଖେ ତ ଛୋଟ ଛୋଟ ସ୍କୁଲର ପିଲାମାନେ ଜନ୍ମଦିନ ପାଳନ ଚାଲନ୍ତୁ ମୁଁ ତ ଏଇଠି ମୁଁ କୁଆଡ଼େ ଯାଇପାରିବିନି ତାଙ୍କର ହିଁ ଭିଡ଼ିଓ କରିକି ଛାଡ଼ିଦେବା ସେ ଭାବିଲି। ପିଲାମାନେ ଆସିକି ଆମ ଘର ଆଗରେ ବହୁତ ସୁନ୍ଦର ଗୀତ ଗାଇଲେ ଆଉ ମୁଁ ତାଙ୍କୁ ଗୋଟେ ବିସ୍କୁଟ୍ କିଣିକି ଦେଇଦେଲି। ମୋ ମନ ଖୁସି ହେଇଗଲା। ତ ମୋ ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ହାତ ଯୋଡ଼ି ଅନୁରୋଧ କରୁଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ନମସ୍କାର ଓମ୍ ଶ୍ରୀ ସାईରାମ ଜୟ ଜଗନ୍ନାଥ। ये पैसा देगी मैं तो दियो बोल दिया আমার দিয়ে আইছি खाता उड़ा